দেখুন তো আমার ঘরের অবস্থা কি করে হচ্ছে, ঘর কাম এবে পর্যন্ত হয়নি, আও হেলাবে কেতে দিন লাগিযিব এ জমা পড়ুনি। ঘর কাম আমি স্টার্ট করেছিল 2008 বর্তমান সুদ্ধা আমার ঘর কাম কমপ্লিট হয়ে পারিনি। আমি অন্য এক ঘরে রহুছু যাকে দাদাঙ্কর ঘর। তবে আজি ফ্রেন্ডস মানে গোটে পিকনিক রখিছন্তি, মু বি জানিনি পিকনিক রখিছন্তি বলিকি, মু গোটে কামরে যাইথিলে, কামরে যাইথিবা সময়রে আউ কহিলে কি সব পিকনিক তবে বনভোজি করব, তবে চাল বনভোজি কু যা কিপরে যদি মু আজি আপনক সহিত লাইভরে কথা হবি। এটা হচ্ছে আমার ছোট জায়গা, দেখি পড়ে পুরা রুরাল এরিয়ার অছি, দেখুন তো সে বড় পুরা জঙ্গল পাহাড় হি পাহাড়, এর পাগ তো বহুত বঢ়িয়া অছি, খরা হচ্ছে পুনি দেখুন তো ঘর কেমতি লাগি অছি, তো চলন তো ব্লগ বানাউছি। এবার বর্তমান ভাবে যাচ্ছি যাহাকি গছ গুড়াক অছে সেই জায়গায় বনভোজি কার্যক্রম করছে, সমস্তে তো পড়ে যাই আশা করছি কি বনভোজি এবার পর্যন্ত স্টার্ট হয়ে নাই যাই স্টার্ট হব, যদি আরম্ভ হয়ে যাই তো অধারু অধিক সব খাই সারিবে সাং মানে দেখবা বড় রাস্তায় যাচ্ছি দেখুন পর্যন্ত ভাবিছি মু আপনার সহ কথা হবি বলি, তবে এটি ভঞ্জাকে দেখুন তো ভঞ্জা যাইনু পিকনিক ভঞ্জা পড়াইলা যা কি বলি কহিলা, আবার বলি কহবার মনে কলা, আসবেনি বলি কহিলা। আজি তো সকাল ঠার গাধেনি, এবার তার সময় হচ্ছে 12টা, কত বড় রাস্তা দিয়ে যা পড়ছে দেখুন, আশা করছি আপনার এই ভিডিও দেখি কিছু তো এনজয় করবে, পুনে গোটে নয় জায়গার অনুভূতি পাইপার। ভিডিও যদি ভাল লাগুব লাইক করবে, শেয়ার করবে, সবসক্রাইব করবে, দেখুন এইটা মো ফেভারিট প্লেস ছোট বেলার, এই গছ তলে আমি বহু সাং মানে সবুলে টাইম স্পেন্ড করু, স্পেশালি খরাদিন বহু বঢ়িয়া লাগে এই জায়গায় সবুলে ছাই হয়ে রুয়ে, এটা হচ্ছে দেখুই গছ, এই গছ তলে সবুলে বসিকি থাকু, বিভিন্ন প্রকার গেম বি খেলু, এইটাকে বহু বঢ়িয়া খবর দিয়ে রুখে রুহত যে ছোট ছোট গছ গুড়াক অছে, এই গছ গুড়াক এগুলো ড্রেসে লাগি যায় মানে প্যান্টে লাগি যায়, যেমিতি প্যান্টে লাগবে সেই প্যান্ট টিকি উপর করে দেবি, আপনার দেখে কিছু যাচ্ছি যাকে সে করি জানি গলাপরে জনাব আজ মজা নেব। বর্ষা বেড়ে বেড়ে হচ্ছে আহরি খারাপ হচ্ছে, আজ তো বহু খারাপ হচ্ছে, আরে বর্তমান খরার যাচ্ছে, এই ভিডিও কিছু এনজয় করে পারি, এই যে পাহাড় দেখা যাচ্ছে পাহাড় লাগি পুরো উঠা ব্যাপার রয়েছে, যেটা কি লোক মানে তো সবুঠার বড় কিংবা সবুঠার প্রথম হি জানতে, কিন্তু এই পাহাড় হচ্ছে যে পাহাড় দেখা যাচ্ছে তাহলে হচ্ছে ওড়িশার দ্বিতীয় বৃহৎ উচ্চতম শৃঙ্গ যা কি দেবগিরি পর্বত, এই যে দেবগিরি পর্বত ওড়িশার সেকেন্ড হাইয়েস্ট পাহাড় হচ্ছে, সেটা থরে দুই থর যাইছি, যদি নেক্সট টাইম বি কেবে যাবি তবে নিশ্চয়ই
ଆହୁରି ବ୍ଲଗ୍ ବନେଇବି। ଯଦି ଆପଣମାନେ ଚାହୁଁଛନ୍ତି କି ଦେବଗିରି ପର୍ବତ ମାନେ ଦେବଗିରି ପାହାଡ଼ର ବ୍ଲଗ୍ ବନେଇବା ପାଇଁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣଙ୍କ କମେଣ୍ଟ ଦେଖୁଛି, ଆପଣଙ୍କ ରିକ୍ୱେଷ୍ଟ ଅଧିକରୁ ଅଧିକ ଆସେ, ତେବେ ନିଶ୍ଚିତ ଭାବେ ମୁଁ ନେକ୍ସଟ ବ୍ଲଗ୍ ବନେଇବି ଯାହା ଦେବଗିରି ପାହାଡ଼ ରହିବ। ଆଉ ଦହି ଖରାପ ହେଇଯାଇଛି ସାଲାଡ଼ କରିବା ପାଇଁ, ତେବେ ଅନ୍ୟ ଦୁଇଟା କି ତିନିଟା ଦହି ନେଇକି ଯିବା ପାଇଁ ବୋଲି କହୁଛନ୍ତି। ମୁଁ ତ ଅଲରେଡ଼ି 500-600 meters ପଳାଇ ଆସିଲି, ଆଉ ଗୋଟେ 500 meters ମୋତେ ଯିବାକୁ ପଡ଼ିବ। ତେବେ ରାସ୍ତାଟି ଦେଖନ୍ତୁ କେମିତି ଅଛି, କେମିତିକା ରାସ୍ତାରେ ମୁଁ ଯାଉଛି, ପୁରା ବିଲ ଏରିଆ, ଏଠାରେ ଯଦି ପଡ଼ିଗଲା ଆଉ କାଦୁଅରେ ହିଁ ପଡ଼ିବା କଥା। ତେବେ ଏମିତିକା ରାସ୍ତାରେ ମୁଁ ଭିଡ଼ିଓ ବନେଇକି ଯାଉଛି, ହାତରୁ ଯଦି ମୋବାଇଲ ବି ଖସିଲା ନା, ତେବେ ମୋବାଇଲ ଆଉ କାଦୁଅ ହେଇଯିବ, ଆଉ କାଢ଼ିକି ଧୋଇକି ପୋଛାପୋଛି କଲେ ଯାଇକି ଚାଲିବ କି ନାହିଁ ତାହା ବି ଜାଣିନି। ଆଉ ଦେଖନ୍ତୁ ସେପଟ କିଛି ଲୋକ ଘରେ କାମ କରିବା ଲୋକ ବସୁଛନ୍ତି, ଆହୁରି ବିଲକୁ ଜଗିଛନ୍ତି, ଯେମିତିକି ଏ ବିଲକୁ କୌଣସି ଗାଈ ଗୋରୁ କି ଅନ୍ୟ କିଛି ପଶୁ ଆସିକି ନଷ୍ଟ କରି ନଦିଅନ୍ତୁ, ପୁଣି କୌଣସି ପକ୍ଷୀ ବି ଆସିକି ନଷ୍ଟ କରି ନଦିଅନ୍ତୁ, ସେଥିପାଇଁ ଆସିକି ସବୁବେଳେ ଜଗିଥାନ୍ତି। ଆଉ ମୁଁ ପ୍ରାୟ ନିୟର ହେଇଗଲି, ସେଠାରେ ଦେଖାଯାଉଛି ଏମିତି ସେଠାରେ ଧୂଆଁ ବାହାରୁଛି, ଦେଖନ୍ତୁ ସେଇ ଜାଗାରେ ବଣଭୋଜି କାର୍ଯ୍ୟକ୍ରମ କରୁଥିବେ। ଆଉ ପ୍ରାୟ ଶେଷ ହିଁ ହେଇଯାଇଥିବ ଯଦି ସାଲାଡ଼ ବିଷୟରେ କଥା ହେଉଛନ୍ତି ମାନେ, ଆଉ ପୁରା ଧାନରେ ଗାଧୋଇଲେଣି ମୋତେ ଲାଗୁଛି, ଆଉ ଗଲା ପରେ ଥରେ ଗାଧୋଇଲା ପରେ ଫ୍ରେଶ୍ ହେଇକି ଖାଇବା ପାଇଁ, ଏବେ ସେମିତି ତ ହେବ ନାହିଁ, ବଣଭୋଜି ମାନେ ବଣଭୋଜିର ଆହୁରି ଏକ୍ସପିରିଏନ୍ସ କରିବାର ଅଛି। ତେବେ ଗଲା ପରେ ଦେଖିବୁ କ'ଣ କ'ଣ ଚାଲିଛି, କ'ଣ କ'ଣ ପ୍ରିପେୟାର ହେଇ ସାରିଛି, କ'ଣ ପ୍ରିପେୟାର ହେଇନି ସେସବୁ ଦେଖିଲା ପରେ ଯାଇକି ପ୍ରୋଗ୍ରାମ୍ କରିବୁ। ଓଦା ଓଦା ହେଇଛି ବସା ହେଇକି, ଆଉ ମାଟି ଏବେ ତ ଯାଇ ହେବନି, ଏବେ ଗଲେ ସେ ଉପରୁ ରାସ୍ତା ଦେଇକି ହିଁ ଯିବି। ଆଉ ଦେଖନ୍ତୁ ସେପଟ ଗାଈ ଗୋରୁ ସବୁ ଚରୁଛନ୍ତି, ଲୋକମାନେ ବି ଅଛନ୍ତି, ଠିକ୍ରେ ଦେଖାଯାଉଛି କି ନାହିଁ, ଆଉ ଖରା ତ ପ୍ରବଳ ହେଉଛି। ଏ ରାସ୍ତାରେ ଯାଉଛି ମୁଁ, ରାସ୍ତାଟା ଶୁଖିଲା ରାସ୍ତା, ଏବେ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କେମିତି ଲୋକମାନେ ପିଲାମାନେ କ'ଣ କ'ଣ କରୁଛନ୍ତି, ପୁଣି ରାସ୍ତା ବି ଦେଖିଲେ କିଛି ଦେଖନ୍ତୁ। ଏଠାରେ ଆପଣଙ୍କୁ ଟିକେ ଦେଖାଗଲେ ଦେଖାଯାଉଥିବ କି ନାହିଁ, ସେଠାରେ ଏକ କ୍ରସ୍ ଅଛି ଯାହାକି ଆମ ଗାଁର ଚର୍ଚ୍ଚର କ୍ରସ୍, ଏଇ ଯେଉଁ ଚର୍ଚ୍ଚର କ୍ରସ୍ଟି ସେଇଠାରୁ ଆମେ ଆସିଲୁ, ପାଖାପାଖି 1 kilometer ଉପରେ ହିଁ ଆସିଲୁ। ଆଜି ପାଖ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଜିର ନଜାରା ହିଁ ବହୁତ ବଢ଼ିଆ ଅଛି। ତେବେ ସେ ପିଲାକୁ ପୁଣି ଥରେ ଦହିକୁ ଦୋକାନ ପଠାଉଛନ୍ତି, ସେ ଯାଇକି ଆସିବ, ଟିକେ କଥା ହେଇଯିବ ଭାଇ ସହିତ। କ'ଣ ବାବୁ ଆଉ ଗୋଟେ ଯାଇକି ଆଣିଛ, ଦହିଟା ଗୋଟେ ଖରାପ ହେଇସାରିଛି, ଗୋଟେ ନୁହଁ ଦୁଇଟା ଯାକ ଖରାପ ହେଇଯାଇଛି, ଆଉ ଯାଇକି ଆଣିବେ। ତେବେ ଦେଖନ୍ତୁ ପିଲାମାନେ ଏଠାରେ ଏନ୍ଜୟ କରୁଛନ୍ତି ବଣଭୋଜି, ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି, ଆହୁରି ମୋ ପୁତ୍ରା ଗାଧୋଇ ସାରିଗଲାଣି, ଡ୍ୟାନ୍ସ ବି କରୁଛି। ଏଇଟା ହେଉଛି ମୋ ପୁତ୍ରା, ଆଉ ଗୋଟେ ପୁତ୍ରା କେସିଓ ମାଷ୍ଟରଟା, ଇଏ କିବୋର୍ଡ ବହୁତ ବଢିଆରେ ବଜାଏ, ଏବେ କାଠ ଭାଙ୍ଗିବା ପାଇଁ ଯାଉଛି କିନ୍ତୁ ଭାଙ୍ଗି ପାରୁନି। ଆହୁରି ଏଇଟା ହେଉଛି ମୋ ଭଣଜା, ଭଣଜା ବହୁତ ବଢିଆ ଗୀତ ଗାଏ, ଆଉ ୟୁଟ୍ୟୁବରେ ଗୀତ ଗୁଡ଼ାକ ଅଛି, ମୁଁ ସେ ଭିଡ଼ିଓ ଗୀତର ଲିଙ୍କ ବି ଡେସ୍କ୍ରିପ୍ସନ୍ ବକ୍ସରେ ବି ଛାଡ଼ିଦେବି। ଇଏ ହେଉଛି ମୋ ଆହୁରି ଭାଇ ଯିଏକି ଗାଁର ସ୍ପେସିଆଲିଷ୍ଟ କୁକର୍ରେ, ଆଉ ସିଏ ହିଁ ଆଜିର ପୁରା ବିରିୟାନୀ ବନାଉଛି,
ଟେଷ୍ଟ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ଦଉଛି। ସେ ଚାଉଳ ରୋଷେଇ ହିଁ କରିବ। ଆଉ ଏଇଟା ହଉଛି ମୋ ଭଣଜା। ଭଣଜା ପାଖରେ ଅଛି ପୁତ୍ରା। ପୁତ୍ରା ହାଇ କରିବେ। ୟୁଟ୍ୟୁବରେ ଛଡ଼ାହବ ହେଲା। ଆଉ ଏଠାରେ ଟମାଟୋ ଜିନିଷ ଅଛି। ଆଉ ସେଇଟା ମୋ ଭାଇ ଆଉ ଜଣେ ଭାଇ। ଏଇଟା ଭଣଜା ମାନେ ଟିକେ ଲାଜୁକ ପିଲାମାନେ ଏ ଦିଟା, ସେଥିପାଇଁ ମୁହଁ ଲୁଚଉଛନ୍ତି। ମୁଁ ତାଙ୍କ ମୁହଁ ବି ଦେଖେଇବିନି, କଣ ପାଇଁ ନା ଟିକେ ଲାଜୁକ ଲୋକ ତ। ଆହୁରି ଏଇଟା ମୋର ଆଉ ଗୋଟେ ଭାଇ। ଇଏ ଭାଇ ସବୁବେଳେ ମୋବାଇଲରେ ବିଜି ରୁହେ, ହ୍ୱାଟ୍ସଆପରେ, ପୁଣି ୟୁଟ୍ୟୁବରେ ଆଉ ଇନଷ୍ଟାରେ ସବୁବେଳେ ବିଜି ରୁହେ। ତେବେ ଦେଖନ୍ତୁ ପୁରା ବଣ ଜାଗାରେ ବଣ ଭୋଜି କରୁଛୁ। ଆଉ ନିଆଁ ବି ଜଳୁଛି କି ନାହିଁ, ଛୋଟ ଛୋଟ କାଠରେ କୁଆଡେ ନିଆଁ ଜଳିବି ଟ୍ରାଏ କରୁଛନ୍ତି ନିଆଁ ଜଳିବା ପାଇଁ। ଆଉ ଏହି ପାଖରେ ବଢିଆ ଗୋଟିଏ ନଦୀଟା ବି ଅଛି। ବର୍ତ୍ତମାନ ବାଉଁଶ ଗଛ ଦେଖିପାରୁଛି। ଆହୁରି ଏହା ହେଉଛି ନଦୀ। ଏହି ନଦୀରେ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ଛୋଟବେଳୁ ଏ ନଦୀ ସହିତ ଆମର ବହୁତ ସମ୍ପର୍କ ଅଛି। ନଦୀରେ ପହଁରୁ, ଜମ୍ପ କରୁ। ଏଇଠି ତ ବହୁତ କମ୍ ପାଣି ଅଛି, ଆଉ ଆଗରୁ ବହୁତ ଅଧିକ ପାଣି ରହୁଥିଲା ଅନ୍ୟ କିଛି ସ୍ଥାନରେ। ଆଉ ସେ ଯଦି କେବେ ହୁଏ ତେବେ ମୁଁ ଆପଣଙ୍କୁ ସେହି ସବୁ ପ୍ଲେସ୍କୁ ଦେଖେଇବି ନିଶ୍ଚୟ। ତେବେ ଭୋଜି ଫିନିସ୍ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏମିତି କିଛି କିଛି ଭିଜୁଆଲ୍ ଦେଖେଇବି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯଦି ଭଲ ଲାଗେ ତେବେ କମେଣ୍ଟ ଦେବେ, ପୁଣି ଯଦି ଲଗଙ୍ଗିରି ଟୁର୍ର ଭିଡ଼ିଓ ଆବଶ୍ୟକ ହୁଏ ତେବେ କମେଣ୍ଟ ଦେବେ। ପାଣି ମାଷ୍ଟର ପ୍ରିଣ୍ଟିନ ସିଂ ଯେମିତି ମାପି ତ ସେମିତି ପାଣି କେତେଟା କଣ ମୁଁ ଟେଷ୍ଟ କରିବି କାଇଁ ଦେ ତ ଗୁରକି ପକାର ଲୁଣ ପଡ଼ବ ଟିକେ ଆଉ ଟିକେ ପକା ଏସବୁ କଟା ହେଲା, ଏବେ ସଜାଇକି ରଖାହେଲା, ଏବେ ଦେଖୁଛନ୍ତି ଏସବୁ ବାହାର କରିବାକୁ ପଡ଼ୁଛି। ଆମ ମାଷ୍ଟର ସେଫ୍ ପୁରା ଲାଗି ପଡ଼ିଛନ୍ତି। ପିଲାମାନେ ଏଠି ବସୁଛନ୍ତି, ଟମାଟୋ ପିଆଜ ଖାଇ ଖାଇ ବସୁଛନ୍ତି। ପ୍ରାୟ ଆମର ବିରିୟାନୀ ଫିନିସ୍ ହେଇଗଲାଣି। ପୁତ୍ରା ଏଠି କ'ଣ ଗୋଟେ କରୁଛେ, ଆଉ ସେପଟେ ଦେଖନ୍ତୁ କାମ ଗୁଡ଼ାକ କରୁଛନ୍ତି। ଆଉ ମାଷ୍ଟର ସେଫ୍ ବିରିୟାନୀ ଉପରେ ଅଙ୍ଗାର ରଖିଛି। ଯଦି ଆପଣମାନେ ବି ଏଇ ଟାଇପ୍ରେ ବଣଭୋଜି କରୁଛନ୍ତି ତେବେ ନିଶ୍ଚୟ ଭାବେ କମେଣ୍ଟ ଦେବେ, ଆଉ କେଉଁ ଜାଗାକୁ ଯାଇକି ଆପଣ ବଣଭୋଜି କରୁଛନ୍ତି ତାହା ବି ଜଣେଇବେ।
ବର୍ତ୍ତମାନ ବର୍ଷା ମୁଁ ପୁଣି ଭଞ୍ଜା ତିନି ଜଣ ମିଶିକି ସାଲାଡ୍ ପ୍ରିପାରେସନ୍ କରୁଛୁ। ଖାଇବା ଟାଇମ୍ରେ ଭିଡ଼ିଓ ବନେଇ ପାରିନି, ସେଥିପାଇଁ ଖାଇବା ଟାଇମ୍ର କିଛି ପିକ୍ ଉଠାଇଥିଲା, ତାହାକୁ ମୁଁ ଏଠାରେ ଏଡ଼୍ କରିକି ଦେଖାଉଛି। ବର୍ତ୍ତମାନ ଦେଖ ଯିବା ପାଇଁ ବି ରେଡ଼ି, ଧୁଆଁଧୁଇଁ ବି ସାରିଛି, ଆଉ ସେପଟ ସେ ଭାଇମାନେ ବାହାରିଲେ, ଧୁଆଁଧୁଇଁ ହେଇକି ବାହାରିଲେ। ଭାଇ ଜଣେ ରହିଯାଇଛି ଯାହାର କି ଡ୍ରିଙ୍କସ୍ ରହିଯାଇଛି ଅଳ୍ପ ଅଳ୍ପ କିଛି ରନ୍ଧାଳି। ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କ ଘରେ ଯଦି ଭୋଜି ହେଉଛି ଆଉ ଡାକିବା ପାଇଁ ହେଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିବେ, ଆହୁରି ବୁକ୍ କରିପାରିବେ। ଦିନକୁ 500 ଟଙ୍କା ନେବ, ଆଉ ସ୍ପେଶିଆଲ ବିରିୟାନୀ କରିବ। ଭୋଜି ସରିଲା, ଭୋଜି ସରିକି ଏବେ ଯାଉଛୁ ଘରକୁ। ସମସ୍ତେ ଯିବୁ, ଖୁସିରେ ଯିବୁ, ଆନନ୍ଦରେ ଯିବୁ, ଭଲ ଭଲ କରିକି ଖାଇଲୁ। ବାବୁ ଆମର ସାଲାଡ଼ ଧରିକି ଯାଉଛି। ବର୍ତ୍ତମାନ ପିକନିକ୍ ସାରିଲା ପରେ ଆମେ ଘରକୁ ରିଟର୍ନ ହେଉଛୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଯାଉଛୁ। ଏଠିକୁ ଆସିଲା ପରେ ସମସ୍ତଙ୍କ ଗୋଡ଼ରେ ଡ୍ରେସ୍ରେ ଯେଉଁ କଣ୍ଟା ଗୁଡ଼ାକ ଲାଗିଛି ସେଗୁଡ଼ାକ କାଢ଼ୁଛନ୍ତି। ମୋର ପୁତ୍ର ଆଜି ପୁରା ଖୁସିରେ ଅଛି, ଟାଟୁ ବାଲି ପୁଣି ସେମିତି କରୁଛି ପୁତ୍ରାକୁ। ଓକେ ବାଏ। ବାଲ୍ଟି ବର୍ତ୍ତମାନ ଧରିକି ମୁଁ ଆସୁଛି, ଫାଇନାଲି ଗାଁରେ ଆସିକି ପହଞ୍ଚିଗଲୁ। ପୁଣି ମୁଁ ଆସିବା ଟାଇମ୍ରେ ତ ଖୁସିରେ ଆସିଥିଲି, ବର୍ତ୍ତମାନ ବାଲ୍ଟି ଧରିକି ଆସିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ପୁଣି କମେଣ୍ଟ କରିବେ, ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ଜମା ରହୁଥିବେନି। ଦେଖୁଥିବେ ଜନ୍ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍।